कौन हो? व्हाट डे इज इट टुडे? हैप्पी मदर्स डे। हेलो फ्रेंड्स, हैप्पी मदर्स डे टू ऑल मॉम्स। हेलो गाइस, नमस्कार, वेलकम टू अमेरिका ओडिया टोका ब्लॉग्स। आज मु गोटे नुआ रेसिपी देखौची आउ सेटा बहुत बेनिफिट। ମୁଁ ଟୁନା ଟୁନା ଫିସ୍ ନାଁ ଶୁଣିଥିବେ, ଯେଉଁମାନେ ଟୁନା ଫିସ୍ କେବେ ଖାଇନାହାନ୍ତି କିମ୍ବା ଜାଣିନାହାନ୍ତି ଟୁନା ଫିସ୍ କେମିତି। ଟୁନା ଫିସ୍ ଗୋଟେ ହେଉଛି ସି ସଲ୍ଟ ଫିସ୍, ଆଉ ସେଇଟା ଟ୍ରାଏ କରନ୍ତୁ। ଏଇଟା ଭରପୁର ଅଛି ଓମେଗା 3 ଫ୍ୟାଟି ଏସିଡ୍ସ। ଆପଣଙ୍କର ଯଦି ବଡିରେ ଆର୍ଟେରିଜରେ ଓମେଗା 6 ବହୁତ ଭରିକି ରହିଛି ଆଉ କୋଲେଷ୍ଟ୍ରୋଲ ଲେଭେଲ ଅଧିକ ଅଛି, ତାକୁ ଲୋୟର କରିବା ପାଇଁ ଆପଣ ଟୁନା ଫିସ୍ ଖାଆନ୍ତୁ। ଟୁନା ଫିସ୍ ଇଜ୍ ଭେରି ହେଲ୍ଦି। ଆସନ୍ତୁ ରେସିପି ଏବେ ଦେଖିବା। ମୁଁ 3ଟା ଟୁନା ପିସ୍ ରଖିଛି। ଟୁନା ପିସ୍ଟା ପୁରା ଥିକ୍, ଏହାର ମାନେ ଆକୁ ଦେଖାଯିବ ଯେମିତି ଗୋଟେ ମଟନ ଭଳିଆ ପିସ୍, ମାନେ ରେଡ୍ କଲର୍ର ଫିସ୍ଟା ଏଇଟା। ଆଉ ତା ଉପରେ ମୁଁ କ'ଣ ପକେଇଛି ମାରିନେଟ୍ରେ, ମୁଁ ଶୁଖିଲା ଲଙ୍କା ପକେଇଛି, ଆଉ ଗାର୍ଲିକ୍ ପାଉଡ଼ର ପକେଇଛି, ପାର୍ସଲି ପକେଇଛି, ଆଉ ଫିସ୍ ଫ୍ରାଏଡ଼୍ର ଟିକେ ମସଲା ପକେଇଛି ଦେଶୀ ଫ୍ଲେଭର ଆଣିବା ପାଇଁ, ଆଉ ଟିକେ ତନ୍ଦୁରୀ ମସଲା ପକେଇଛି ଫ୍ଲେଭର ଆଣିବା ପାଇଁ। ଆଜି ଆକୁ ମୁଁ ଗୋଟେ ଟାକୋ ବନେଇବି। ଟାକୋ ବନେଇବା ପୂର୍ବରୁ ଆକୁ ମୁଁ ଲାଇଟ୍ ଲାଇଟ୍ ଫ୍ରାଏ କରିବି, ଅଳ୍ପ ଟିକେ ଅଲିଭ ଅଏଲ୍ ଦେଇକିରି। ନାଇସ୍ଲି ଭଲ କିରି ମସଲାରେ ସେ ଯିବ। ଓକେ, ଓଭନ୍ଟାକୁ ଟର୍ନ ଅନ୍ କରିଦେଲି, ଟିକେ ସ୍ଲାଇଟ୍ ତେଲ ପଡ଼ିଛି, ଅଲିଭ ଅଏଲ୍। ଏବେ ୟା ଉପରେ ଟୁନା ଫିସ୍ଟାକୁ ମୁଁ ଟିକେ ଲାଇଟ୍ ଲାଇଟ୍ ଫ୍ରାଏ କରିବା। ମଷ୍ଟାର୍ଡ ସିଡ୍ 2ଟା ପକେଇ ଦଉଛି। ଏସବୁ ମସଲା ଗୁଡ଼ା ସବୁ ପଡ଼ିବ, ତା ଉପରେ ସଦା ଟିକେ ଫ୍ଲେଭର ଆସିବ। ଏଇଟା ଦେଖନ୍ତୁ, ମୁଁ ଗୋଟେ ମେକ୍ସିକାନ ଟାକୋ ଆଣିଛି। ତ ଟାକୋଟା କେମିତି ଦେଖିବା ପାଇଁ ଦେଖନ୍ତୁ, ଟାକୋଟା ଦେଖିବା ପାଇଁ ଏଇଭଳିଆ ମୁଁ ରେଡିମେଡ଼୍ ଆଣିଛି। ଆଉ ୟା ଦେହରେ ଆମେ ଟୁନା ଫିସ୍ ରଖିବା, ଆଉ ଶ୍ରେଡେଡ୍ ମେକ୍ସିକାନ ଚିଜ୍ ଅଛି ଦେଖନ୍ତୁ, ଟିକେ ପାର୍ସଲି ଅଛି, ପାର୍ସଲି ଆଉ କୋରିଆଣ୍ଡର, ଆକୁ ମୁଁ ଚପ୍ କରିଦଉଛି, ଟିକେ ତା ଦେହରେ ଛିଞ୍ଚି ଦଉଛେ। ପାର୍ସଲିର ବେନିଫିଟ୍ଟା କ'ଣ? ପାର୍ସଲି ବହୁତ ବଢିଆ ଜିନିଷ। ମୋର 2018 ଥରେ ହଠାତ୍ ମୋତେ ଗୋଟେ ଇନଫେକ୍ସନ୍ ହେଇଥିଲା, ଆଉ ମୋତେ ରାତିରେ ସବୁବେଳେ ଜ୍ୱର ହଉଥିଲା। 20 ଦିନ ପର୍ଯ୍ୟନ୍ତ ରାତିରେ ସବୁଦିନ ଜ୍ୱର ହବ, ଆଉ ପୁରା ଏକଦମ ହୋଲ୍ ବଡି ସ୍ୱେଟିଂ ହବ, ବଡି ଇନଫ୍ଲାମେସନ୍ ଥିଲା। ଆଉ ସେଟା ପାଇଁ କିଛି ରୋଗ କ'ଣ କିଛି ଜଣାପଡ଼ିଲାନି, ତାର ପ୍ରୋବ୍ଲେମ୍ ହେଲା ଇମ୍ୟୁନି ସିଷ୍ଟମ୍ ଲୋ ଅଛି, ସେଇଥିପାଇଁ ବଡି ଇନଫ୍ଲାମେସନ୍ ଅଛି। ଯଦି ଆପଣଙ୍କର ବଡି ଇନଫ୍ଲାମେସନ୍ ରହୁଛି, ସ୍ୱେଟିଂ ହେଉଛି ସବୁବେଳେ, ତାହେଲେ ଆପଣ ପାର୍ସଲି ବହୁତ ଖାଆନ୍ତୁ। ପାର୍ସଲି କୋରିଆଣ୍ଡର ଅପେକ୍ଷା ପାର୍ସଲି ଖାଆନ୍ତୁ। ପାର୍ସଲି ଇଜ୍ ମୋର ବେନିଫିଟ୍, କୋରିଆଣ୍ଡରରେ କିଛି ବେଶୀ କିଛି ବେନିଫିଟ୍ ନାହିଁ, ଖାଲି ଗୁଡ୍ ସ୍ମେଲ୍ କରେ। ହେଉଛି ଲେଟୁସ୍ ଟିକେ କାଟିଦେଉଛି। ମାଛଟାକୁ ଟିକେ ଏବେ ଓଲଟଉଛି, ମୋତେ ଲାଗୁଛି ହେଇଗଲାଣି ଗୋଟେ ସାଇଡ୍, ବାସ୍ ଏ ମାଛଟାରେ ବେଶୀ ତେଲ ପକେଇବେନି, ତା ମନକୁ ତା ଦେହରୁ ଅଏଲ୍ ବାହାରୁଛି। ଗୋଟେ ସୁଇଟ୍ ଓନିଅନ୍ ନେଇଛି, ସୁଇଟ୍ ଓନିଅନ୍ ଗୋଟେ ଛୋଟିଆଟେ ପିସ୍ ନେଇଛି, ତାକୁ କଟ୍ କରିକି ରଖିଛି। ଆଉ ଏନି କାଇଣ୍ଡ ଅଫ୍ ସାଲ୍ସା ଆପଣଙ୍କର ଯାହା ଦରକାର, ମୋର ଫେଭରାଇଟ୍ ସାଲ୍ସା ମାଇଲ୍ଡ ସାଲ୍ସା ମୁଁ ରଖିଛି, କାରଣ ଏଇ ଡିସ୍ଟା ହେଉଛି ମେକ୍ସିକାନ୍ ଫୁଡ଼। ସୋ ଆଜି ଆମେ ଘରେ ମେକ୍ସିକାନ୍ ଟାକୋ ବନାଉଛୁ, ଟୁନା ଟାକୋ। ଇନଗ୍ରେଡିଏଣ୍ଟ ଦେଖିଲେ, ସୋ ସାଲ୍ସା, ଶ୍ରେଡେଡ଼୍ ମେକ୍ସିକାନ୍ ଚିଜ୍, ସୁଇଟ୍ ଓନିଅନ୍, ଆଉ ଲେଟୁସ୍, ଆଉ ଟିକେ କେଚପ୍। ପିସ୍ଟା ବହୁତ ଛୋଟିଆ ଛୋଟିଆ ହବ, ତ ମୁଁ ତାକୁ ଛୋଟ ଛୋଟ କରି କଟ୍ କରିଦେଉଛି। ଏଇଟା ପୁରା ବୋନ୍ଲେସ୍ ଅଛି, ବୋନ୍ ନାହିଁ, ତେଣୁ ଆକୁ ଯେମିତି ଖାଇପାରିବେ ମୁଁ ତାକୁ ଛୋଟ ଛୋଟ କରି ଭାଙ୍ଗି ଦେଉଛି।
ताको श्रेडेड कर दोजी पूरा छोट छोट कर के टिक टिक कर दोजी ताको एबे बनेबा सो फास्ट मो अल्प टिके लेट्यूस तले देली आउ अमर टुना फिश स्टार्ट करिबा त तले बस टुना फिश स्टार्ट करिबा ता ऊपर स्वीट ओनियन टिके दबा आउ केचप टिके दबा लेट्स मेक इट द मेक्सिकन टाको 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 बढ़िया स्टैक हो चाहे टाको रे एटा ओटे मेक्सिकन सालसा सॉस आ एटा टिके रागो बहुत रागो ग्रीन चिली रो मु आको टिके अल्प टे पकाउ छी एमन कर मेक्सिकन डिश बहुत रागो खाते हम इंडियन गोलिया आ ता ऊपर आउ टिके सालसा दो छी स्टार्ट करके रखी दबा दिस साइड मम्मी करो ला ओके तुम पाई गोटे बने नो हाँ श्योर अच्छा ओ मैं टिके एटा दीटा बने दो छी मुटे स्पाइसी बनो छी आ मोर टिके स्पाइसी दरकार ग्रीन सॉस पसला आउ टिके ओनियन रहला अल्प टिके चीज टिके सालसा सॉस बस एनी तमे बे बने में तुम्हारो या अच्छा आउ टाको ओ सेटा कौन पुरो जो टुना टुना फिश बस भल लगी दियो टुना फी सेती दियो सेती दियो वाह बढ़िया बनो छ रेस्टोरेंट काम करबा ओटे बड़ा होले आ फास्ट फूड चेन रे हाई स्कूल रे एठी सब छुआ माने हाई स्कूल रे सब रेस्टोरेंट रे काम करंती आ विभिन्न डंकिन डोनट्स टाको बेल नै सो हाई स्कूल पिला कॉलेज पिला समस्त पैसा रोजगार करती तापर गोटे स्वीट सॉस बाह ओ मेक्सिकन सालसा स्वीट सॉस ठीक रे गुड भल लाउछि एबे मदर्स डे रे से भी पेंटिंग हे गेस जेन त माथा टे देखल बा ए कोन लगै छ आ खाइबो केमती बा खाइबो के मम्मी खोई देबे हो सिब शैडो चिकन तर हाथ रे सब लगे दिस तो लागो छी नॉट गुड ओ माय गॉड बट दीदी दीदी कहले भलो लागो छी दीदी को खाई दियो वन मोर बाइट जेनी की एनी फीड कर चल चंती एटे मीनू आसी गले हाय हैप्पी मदर्स डे टू ऑल द लवली मदर्स आउट इन द वर्ल्ड आपण समस्त को बहुत बहुत शुभेच्छा देवा को चाहू छी एंजॉय करंतु हैप्पी मदर्स डे हमर जे लॉन्च रे एनी आ मु मिसिक रे हमर जे टाको बनेथिलु तो टाको आज हमर लॉन्च बहुत कम समय रे आज डैडी टाको बने देले बड़ा लाउ छी बड़ा लाउ छी अच्छा हमें जाऊ मदर्स डे रेस्टोरेंट रे बसी हवनी
କାରଣ ବର୍ଷା ପ୍ରବଳ ଶୀତ ବି ଅଛି ଦେଖୁନ ଜ୍ୟାକେଟ୍ ପିନ୍ଧିଛି ଆଫ୍ଟର ମାନେ ସମର ଟାଇପ୍ର ଷ୍ଟାର୍ଟ ହେଲା ଫେର ଶୀତ ହେଲା ତ ଯାଉଛୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ସେଠି ଖାଇବା ଆଜି ପିକଅପ୍ କରିବୁ ଦେଖିପାରୁଥିବେ ଗାଡ଼ିର ପଛ କାଚରେ ହାଓଡ଼ା ବ୍ରିଜ୍ ଭଳିଆ ଯେଉଁ ବ୍ରିଜ୍ ଆମର ପୁଲାସ୍କି ସ୍କାଇୱେଟା ଯାଉଛି ତେଣୁ ମୁଁ ଅନୁରୋଧ କରୁଛି ଆମେରିକା ଓଡ଼ିଆ ଟୋକାଙ୍କୁ ଯେ ଆପଣ ଗୋଟେ ଆଜିର ରୋମାଣ୍ଟିକ୍ ସିଜନ୍ ଗୋଟେ ଏମିତି ବର୍ଷା ହେଉଛି ଗୋଟେ ବଢ଼ିଆ ରୋମାଣ୍ଟିକ୍ ଗୀତରେ ଗାଆନ୍ତୁ ଭଲ ସ୍ୱରରେ ଗାଆନ୍ତୁ ଆଗେ ରାସ୍ତା କିଛି ଦେଖାଯାଉନି ଏତେ ଦେଖନ୍ତୁ ମାନେ ସବୁ କଣ ବ୍ରେକ୍ ମାରିଦେଲେଣି ରାସ୍ତା ଜାମ୍ ଓ ନୋ ଆପଣ ମାନେ ଦେଖିଲେ ତ କେତେ ଜାମ୍ ବର୍ଷା ଲାଗି ବହୁତ ହି ଟ୍ରାଫିକ୍ ଜାମ୍ ହେଇକି ଅଛି ଆମର ଗୀତଟା କେମିତି ଲାଗିଲା ଆପଣ ମାନଙ୍କୁ ଭଲ ଲାଗିଥିବ ସିଓର ବଢିଆ ଲାଗିଲା ଆଜି ଆମର ଗୋଟେ କଥା କହୁଛି ଆମର ମିନୁ ଏବେ ଆମେ ବାହାରିଲୁ ବାହାରକୁ ସେ ମାନେ ଖୁସିରେ ଗୋଟେ ମାନେ ଡ୍ରେସ୍ ପିନ୍ଧିକିରି ଗୋଟେ ବାହାରି ଆସିଲେ ସେ ଗୋଟେ ଗୁଗୁଲ୍ ପଚାରିଲେ ଏ ଗୁଗୁଲ୍ ହ୍ୱାଟ୍ ଇଜ୍ ଦ ଟେମ୍ପରେଚର ଗୁଗୁଲ୍ ଖୁସିରେ କହିଥିଲା ଏବେ 9 ଡିଗ୍ରୀ ଟେମ୍ପରେଚର ତା ଡ୍ରେସ୍ ପତ୍ର ଖୋଲି ଜିନ୍ସ ପିନ୍ଧି ଦୌଡ଼ିଲେ ଆଉ କ'ଣ ଥଣ୍ଡା ଅଛି ହାଲକା ଅଛି ମୁଁ ଜଷ୍ଟ ଗୋଟେ ମୋଟା ଜ୍ୟାକେଟ୍ ଟେ ପିନ୍ଧିବାକୁ ପଡୁଛି ଆଜି ବହୁତ ହି ମାନେ ତୟାର ହେଇଥିଲି ପୁରା ମାନେ ମ୍ୟାଚିଂ ଡ୍ରେସ୍ ଫ୍ୟାନ୍ସି ଡ୍ରେସ୍ ଗୋଟେ ପିନ୍ଧିଥିଲି ଆଉ କାନଫୁଲ ମ୍ୟାଚିଂ ଆଉ ମେକଅପ୍ ଫେକଅପ୍ ସେଇ ଅନୁସାରେ କରିଦେଇଥିଲି ମୋ ଝିଅ ବି ମୋତେ କାନଫୁଲ ବାଛିବାରେ ସାହାଯ୍ୟ କରିଦେଇଥିଲା ଏବେ ଦେଖନ୍ତୁ କାନଫୁଲ ଓହ୍ଲେଇଦେଲି ଡ୍ରେସ୍ ଓହ୍ଲେଇଦେଲି ଖାଲି ମେକଅପ୍ଟା ବାକି ଅଛି ଆଉ ଆମେରିକା ଓଡ଼ିଆ ଟୋକା ତ ବଢ଼ିଆ ଆଜି ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧି ପୁରା ହିରୋ ହେଇକି ଆସିଛନ୍ତି ତାଙ୍କର କଣ ଅଛି ତ ଆମେ ଯାଉଛୁ କୋଉ ଜାଗାକୁ ତ ମୁଁ କହିଲିନି କୋଉ ଜାଗାକୁ ଯାଉଛୁ ଆମେ ଟିକେ କହିଦିଅନ୍ତୁ ଆମେ ଯାଉଛୁ ଇଣ୍ଡିଆନ୍ ଷ୍ଟ୍ରିଟ୍ ଜର୍ସି ସିଟି ଇଟ୍ସ ଏ ବ୍ୟୁଟିଫୁଲ୍ ପ୍ଲେସ୍ ମୁଁ ତାର ଗୋଟେ ବି କେବେ ଗୋଟେ ବ୍ଲଗ୍ କରିବି କିନ୍ତୁ ଆଜି କରିବିନି ଏ ଯୋଉ ବର୍ଷାରେ ତ ହେଇପାରିବ ସେଠିକି ଗଲେ ଆପଣ ଲାଗିବ ପୁରା ମୁଁ ପୁରା ଇଣ୍ଡିଆରେ ଅଛି ପକ୍କା କଟକ ଟାଉନ୍ ଭିତରେ ଅଛି କଟକ ନହେଲେ କାଲକାଟା ଚୌରୀଗଞ୍ଜ ଏରିଆ ଯୋଉ ଷ୍ଟେସନ ପାଖାପାଖି ଏରିଆ ଯୋଉ ସେଇଭଳିଆ ଲାଗିବ ସେଇଠୁ ଆମେ ଆଜି ଖାଦ୍ୟ ନେଇକିନା ଆସିବୁ କିନ୍ତୁ ଓଭରଭ୍ୟୁ ତ କରିପାରିବ ନା ଦେଖେଇ ପାରିବ ଜଷ୍ଟ ମାନେ କାର ଭିତରେ ବସିକି କାର ଭିତରେ ବସି ଆମେ ଏଠି ପହଞ୍ଚି ଯାଇଛେ ଜର୍ସି ସିଟିରେ ଦେଖନ୍ତୁ ଆପଣଙ୍କୁ ଆଉଟସାଇଡ୍ର ଭ୍ୟୁ ପୁରା ଇଣ୍ଡିଆର ଯୋଉ ଗଳିକନ୍ଦି ରାସ୍ତାର ଯୋଉ ଫିଲିଙ୍ଗସ୍ ଏଇ ଜାଗାରେ ଠିକ୍ ଆସୁଛି ସେଇଭଳିଆ ରୋଡ୍ ସାଇଡ୍ରେ ଦେଖନ୍ତୁ ଇଣ୍ଡିଆନ୍ ଷ୍ଟୋର୍ ଅଛି ଆଉ ରାସ୍ତାରେ କାର କେମିତି ସବୁ ପାର୍କିଂ ହେଇଛି ପୁରା ଲାଗି ଲାଗିକା ରାଇଟ୍ ଡ୍ରେସ୍ ଦୋକାନ ଜୁଏଲାରି ଦୋକାନ ସବୁ ତ ଅଛି ଏଠି ହଲାଲ ମିଟ୍ ଫିସ୍ ଏଠି ମିଳେ ଖାସି ମାଂସ ଦୋକାନ ବାବା ଖାସି ମାଂସ ଆଉ ଏଇଟା କଣ ରଙ୍ଗୋଲି ୱାଓ ମିଠା ଦୋକାନ ହଲାଲ ଦୋକାନ ଏରେ ଯୋଉ ଷ୍ଟ୍ରିଟ୍ଟା ଦେଖୁଛନ୍ତି ଏଇଟାକୁ କହନ୍ତି ଜର୍ନାଲ ସ୍କୋୟାରରେ ଇଣ୍ଡିଆନ ଷ୍ଟ୍ରିଟ୍ ଜର୍ସି ସିଟି ଆଉ ଏଇଠି ଆପଣ ଯଦି ଟିକେ ଆଜି ବର୍ଷା ହଉଛି ଅଲଗା ଦିନରେ ଯଦି କିଛି ଆସିବେ ଖାଲି ଚାଲିକି ଗଲାବେଳେ ମାନେ ପିଠି ପଛ ବାଡ଼େଇ ବାଡ଼ା ହେଇଯିବ ମାନେ ଏତେ ଭିଡ଼ ହୁଅନ୍ତି ଏ ଜାଗାରେ ଆଉ ଟିକେ ଆଗକୁ ମୁଁ ଯାଏ ଗଲେ ଦେଖେଇବି ସେ ଇଣ୍ଡିଆନ ଷ୍ଟ୍ରିଟ୍ ଗୁଡା ଦେଖନ୍ତୁ ଇଣ୍ଡିଆନ ଦୋକାନ ଷ୍ଟାର୍ଟ ହଉଛି ଏଠି ଦିପଟ ସାଇଡ୍ରେ ସବୁ ଇଣ୍ଡିଆନ ଷ୍ଟୋର ଆପଣଙ୍କୁ ସବୁ ଜିନିଷ ଏ ଜାଗାରେ ମିଳିଯିବ କିନ୍ତୁ ବହୁତ ଭିଡ଼ ଥାଏ ଜେନେରାଲି ଦେଖୁନାହାନ୍ତି କେତେ କାର ସବୁ ଅଛି ଆଗ ପଛ ଯେମିତି କାଲକାଟା ଭଳିଆ କଟକ ଭଳିଆ ବିରିୟାନୀ ଦୋକାନ ଏଠି ମିନିମମ 10ଟା ଖଣ୍ଡେ ମିଳିଯିବ ଆପଣଙ୍କୁ ଖାଲି ବିରିୟାନୀ ବିଭିନ୍ନ ପ୍ରକାରର ବିରିୟାନୀ ଦୋକାନ 10ଟା ମିଳିଯିବ ବାବରେ କି ଗଳି କି ମାନେ ଏବେ ବର୍ଷା ବି ହଉଛି ଲୋକମାନେ ଛତା ଧରିକି ଚାଲିଛନ୍ତି
ଏଇଟା ରସୋଇ ଗୋଟେ ଅଛି, ଏଇଠି ବଫେ ଗୋଟେ ଅଛି ରସୋଇ, ତାର ବଫେ ଜମାରୁ $11 ଆଉ ଛୁଆମାନଙ୍କୁ ଛୋଟ ଛୁଆଙ୍କୁ ଫ୍ରି। ରାଜ ଡାଇମଣ୍ଡ ଜୁଏଲାରୀ ଦୋକାନ। ଏଇଟା ଅଛି ବିରିୟାନୀ ପଟ ଗୋଟେ, ଆମେ ଏଇଠୁ ନେଲୁ ବିରିୟାନୀ ପଟ। ଏଇଟା ଭଲ ଟେଷ୍ଟି ବିରିୟାନୀ ଆର। ଏଠି ବିଗ୍ ବଜାର ଅଛି, ଗୋଦାବରୀ ଇଣ୍ଡିଆନ ରେଷ୍ଟୁରାଣ୍ଟ, ବାବରଚି ଇଣ୍ଡିଆନ ରେଷ୍ଟୁରାଣ୍ଟ, ମାନେ ମାନେ ୱାନ୍ ଆଫ୍ଟର ଆନାଦର ଇଣ୍ଡିଆନ ରେଷ୍ଟୁରାଣ୍ଟ ପୁରା ଭରିକି ଅଛି। ଏଠିକି ଆସିବେ ମାନେ ଆପଣଙ୍କର ମନ ଖୁସି ହେଇଯିବ। ଆଗରେ ବେଙ୍ଗାଲୀ ସୁଇଟ୍ସ, ବେଙ୍ଗାଲୀ ସୁଇଟ୍ସ, ଏଇଟା ଗୋଟେ କ'ଣ ମୁଁ ଦେଖେଇ ଦିଏ ଟିକେ ଦର୍ଶକ ମାନଙ୍କୁ, ଷ୍ଟାଇଲ ଫ୍ୟାସନ ଆଣ୍ଡ ଜୁଏଲାରୀ, ଏଇ ଜୁଏଲାରୀ ବି ମିଳୁଛି, ସବୁ ଜିନିଷ ମିଳିଯିବ ଏ ଜାଗାରେ। ନବୁ ଏଠି ରଖିଦେବି।